ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲୋୟର PMGରେ ଆଜି ତୃତୀୟ ଦିନରେ ଶିକ୍ଷକମାନଙ୍କର ଧାରଣା ଆରମ୍ଭ ହୋଇସାରିଛି। ଆମେ ଏହି ଭିଡ଼ିଓଟି କଲାବେଳେ ସକାଳ 8ଟା ସମୟ ଥିଲା। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମେ ଭିଡ଼ିଓଟି ଅପଲୋଡ଼ କରିପାରିଲୁ ନାହିଁ, ତେଣୁ ଦୁଃଖିତ। ଶୀତ କାକରକୁ ସହ୍ୟ କରିକି ବର୍ତ୍ତମାନ 3 ଦିନ ହୋଇଗଲାଣି ଶିକ୍ଷକମାନେ ଲୋୟର PMGର ରାଜରାସ୍ତାରେ। ବିଧାନସଭା ଚାଲୁଛି, ବିଧାନସଭା ବନ୍ଦ ହେଉଛି, କିନ୍ତୁ କୌଣସି ସମାଧାନର ପନ୍ଥା ବର୍ତ୍ତମାନ ସୁଦ୍ଧା ବାହାରୁ ନାହିଁ। ଆପଣମାନେ ଦେଖିପାରୁଥିବେ ଶିକ୍ଷକମାନଙ୍କର ଅବସ୍ଥା, ଶିକ୍ଷକମାନେ କିଭଳି ଟମ୍ବୁ ପାରି ତଳେ ଶୀତ କାକରରେ ନିଜର ପ୍ରାପ୍ୟ ପାଇଁ ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଯେତେବେଳେ ଭିଡ଼ିଓଟି ଆରମ୍ଭ କଲି ସେତେବେଳେ ମୋତେ ବି କେମିତି ଲାଗିଥିଲା, କାହିଁକି ନା ଶିକ୍ଷକମାନଙ୍କୁ ଏଭଳି ଅବସ୍ଥା ଦେଖି ଶୀତରେ ସେ କିପରି ବାହାରେ ରାତ୍ରି ଯାପନ କଲେ। ଯେହେତୁ ଘରେ ରହି ମଧ୍ୟ ଆମେ ଶୀତ ସମ୍ଭାଳି ପାରୁନୁ, ସେ କିପରି ସମ୍ଭାଳିଲେ ଏହା ମଧ୍ୟ ମୋ ମନରେ ପ୍ରଶ୍ନ ଉଙ୍କି ମାରିଥିଲା। ତ ସରକାର ଜଲ୍ଦି ଶୀଘ୍ର ସେମାନଙ୍କର କଥାକୁ, ସେମାନଙ୍କର ଦାବିକୁ ବିଚାର କରନ୍ତୁ, ଏହା ହିଁ ସରକାରଙ୍କ ପାଖରେ ମୋର ମଧ୍ୟ ବିନତି। ତ ତୃତୀୟ ଦିନରେ ଆସି ପହଞ୍ଚି ସାରିଛି। ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।